ସମୟର ସବୁଠୁ ବଡ଼ ଖବର, ଦିଲ୍ଲୀ NCR ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.5। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଅଛି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଉଡ଼ିଆ। ତେବେ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବେ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ ଆପ୍ଲିକେସନ, ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତରିଲା ଦେଶର ରାଜଧାନୀ ଦିଲ୍ଲୀ NCR ଅଞ୍ଚଳରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ 3.5 ତୀବ୍ରତାର ଭୂକମ୍ପ ଦିଲ୍ଲୀ NCR ଅଞ୍ଚଳରେ ଆଜି ଅନୁଭୂତ ହୋଇଛି। ସୂଚନା ଅନୁସାରେ ରବିବାର ସନ୍ଧ୍ୟା 6 ସମୟରେ ଭୂମିକମ୍ପ ଅନୁଭବ ହୋଇଛି। ଦିଲ୍ଲୀ NCR ଅଞ୍ଚଳରେ ଉଚ୍ଚ ବିଲ୍ଡିଂରେ ରହୁଥିବା ଲୋକମାନେ ଭୂମିକମ୍ପର ଅନୁଭବ କରିଥିଲେ। ପୂର୍ବ ଦିଲ୍ଲୀରେ ମଧ୍ୟ ଭୂମିକମ୍ପ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା କମ୍ ଥିବାରୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପ ପାଇଁ ଦିଲ୍ଲୀକୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ବୋଲି ଧରାଯାଇଥାଏ। ହଠାତ୍ ଘର ଭିତର ପଙ୍ଖା ହଲିବା ଆରମ୍ଭ କରିବାକୁ ଲୋକମାନେ ଭୂକମ୍ପ ହେଉଥିବା ଜାଣିବାକୁ ପାଇଥିଲେ। ତେବେ ଏ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବିଭିନ୍ନ ଖବର ସାମ୍ନାକୁ ଆସିଛି। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ଯେମିତିକି ଆଜି ହେଉଛି 12 April ରବିବାର, ଏବଂ ଏବେ ହିଁ ସନ୍ଧ୍ୟା 6 ଦିଲ୍ଲୀରେ ଭୂକମ୍ପର ଝଟକା ଅନୁଭୂତ କରାଯାଇଛି। ଏହା ସହିତ ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭବ ହୋଇଛି, କିନ୍ତୁ କେବଳ ଦିଲ୍ଲୀର ଖବର ହିଁ ସାମ୍ନାକୁ ଆସିଛି। ଯଦି ଆପଣ କୌଣସି ବି ଜାଗାରେ ରହୁଛନ୍ତି, ତେବେ ଯଦି ଆପଣ ମଧ୍ୟ ଭୂକମ୍ପ ଅନୁଭବ କରୁଛନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ ପୂର୍ବାନୁମାନ କରିଛନ୍ତି, ତାଙ୍କର କହିବା କଥା କି ଆଗାମୀ ହେଇପାରେ ଅନ୍ୟାନ୍ୟ ସ୍ଥାନରେ ଆଗାମୀ କିଛି ସମୟରେ ମଧ୍ୟ ଭୂମିକମ୍ପ ହେଇପାରେ। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ସାରା ବିଶ୍ୱ କେଉଁଭଳି ପରିସ୍ଥିତି ଦେଇ ଗତି କରୁଛି ଆପଣ ସମସ୍ତେ ଜାଣିଥିବେ। ତେବେ ଏହାରି ଭିତରେ ଭୂକମ୍ପର ଝଟକା ସମସ୍ତଙ୍କୁ ଝଟକା ଦେଇଛି। ତେବେ ଆପଣଙ୍କୁ ଏକ ଅନୁରୋଧ କରିବି, ଲକଡାଉନକୁ ସମର୍ଥନ କରନ୍ତୁ, ଘରେ ରୁହନ୍ତୁ। ତେବେ ଫ୍ରେଣ୍ଡ, ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣଙ୍କୁ ମଧ୍ୟ ଭୂକମ୍ପର ଅନୁଭବ ହୋଇଛି, ତେବେ ଆପଣ କେଉଁ ଜାଗାରୁ କହୁଛନ୍ତି ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦେଖାବା ଆଉ ଏକ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର ୱାଚିଂ ମାଇ ଭିଡ଼ିଓ।